ହ୍ୟାଲୋ ଫ୍ରେଣ୍ଡ, ମୁଁ ହେଉଛି ଦେବାଶିଷ ତ୍ରିପାଠୀ। ତ ଫ୍ରେଣ୍ଡସ୍, ଆପଣ କିଛି ନୂଆ ଜିନିଷ ଜାଣିବା ପାଇଁ ହେଲେ ଆପଣ ଆଗ ଆପଣଙ୍କ ସ୍ମାର୍ଟଫୋନ୍ରେ ଗୁଗଲ୍କୁ ଯାଆନ୍ତି, ଆଉ ଗୁଗଲ୍ରେ ଯାହା ନୂଆ ଜିନିଷ ଆପଣ ଜାଣିବାକୁ ଚାହାନ୍ତି ତାକୁ ଆଗ ସର୍ଚ୍ଚ କରନ୍ତି। ହେଲେ ମୁଁ ଆପଣଙ୍କୁ ଆଜିର ଭିଡ଼ିଓରେ ଗୁଗଲ୍ର ଏମିତି ଏକ ସିକ୍ରେଟ୍ ଟ୍ରିକ୍ କହିବି ଯାହାକି ଆପଣ ଦେଖିଲେ ଆପଣଙ୍କର ପୁରା ହୋସ୍ ଉଡ଼ିଯିବ। ଖାଲି ଗୁଗଲ୍ରେ ଯାଇକି 1, 2, 3, 4 ଲେଖନ୍ତୁ, ତାପରେ ଯାହା ଓପନ୍ ହେବ ଆପଣ ଦେଖିକି ପୁରା ଆଶ୍ଚର୍ଯ୍ୟ ହୋଇଯିବେ। ମୁଁ ଆପଣଙ୍କୁ ଯେଉଁ ସିକ୍ରେଟ୍ ଟ୍ରିକ୍ଟି ଆପଣଙ୍କୁ ଏ ଭିଡ଼ିଓରେ କହିବି, ଯଦି ସେ ଟ୍ରିକ୍କୁ ଆପଣ ଆପ୍ଲାଏ କରିକି ଗୁଗଲ୍ରେ 1, 2, 3, 4 ସର୍ଚ୍ଚ କରୁଛନ୍ତି, ତାପରେ ଯାହା ହେବ ଆପଣ ଦେଖି ପୁରା ଆଶ୍ଚର୍ଯ୍ୟ ହୋଇଯିବେ। କ'ଣ ରହିଛି ସେ ସିକ୍ରେଟ୍ ଟ୍ରିକ୍ଟି ମୁଁ ଆପଣଙ୍କୁ ଆଜିର ଭିଡ଼ିଓରେ ପୁରା ଡିଟେଲ୍ସରେ କହିଦେବି। ଏବେରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଯଦି ଭିଡ଼ିଓ ପସନ୍ଦ ଲାଗିବ ଭିଡ଼ିଓକୁ ନିହାତି ଭାବେ ଲାଇକ୍ କରିବେ, ଚ୍ୟାନେଲ୍କୁ ନୂଆ ଆସିଥିଲେ ଏବେ ହିଁ ତାକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ରେ ନିହେବରେ ପ୍ରେସ୍ କରିଦେବେ। ଫ୍ରେଣ୍ଡ, ସେଥିପାଇଁ ଆପଣଙ୍କୁ ଗୋଟେ ଆପ୍ଲିକେସନ୍ ଡାଉନଲୋଡ଼୍ କରିବାକୁ ପଡ଼ିବ, ଏଇ ଆପ୍ଲିକେସନ୍ଟି। ଏଇ ଆପ୍ଲିକେସନ୍ର ଡାଉନଲୋଡ଼୍ ଲିଙ୍କ୍ ମୋ ଭିଡ଼ିଓ ତଳେ ଡିସ୍କ୍ରିପ୍ସନ୍ରେ ଅଛି, ସେଠୁ ଚାହିଁଲେ ଓକେ କରିକି ଡାଉନଲୋଡ଼୍ କରିପାରିବେ। ନହେଲେ ଭିଡ଼ିଓଟିକୁ ଟୋଟାଲ୍ ଲାଷ୍ଟ ଯାଏଁ ଦେଖନ୍ତୁ। ମୁଁ ମଧ୍ୟ ଭିଡ଼ିଓ ଭିତରେ ଏ ଆପ୍ଲିକେସନ୍ର ନାଁ କହିଦେବି, ଆପଣ ଚାହିଁଲେ ଗୁଗଲ୍ ପ୍ଲେ ଷ୍ଟୋର୍ରୁ ମଧ୍ୟ ଯାଇ ଏ ଆପ୍ଲିକେସନ୍କୁ ଡାଉନଲୋଡ଼୍ କରିପାରିବେ। ଆପ୍ଲିକେସନ୍କୁ ଡାଉନଲୋଡ଼୍ କରି ଓପନ୍ କରିସାରିଲା ପରେ ଆପଣଙ୍କ ପାଖରେ ଏଇଭଳି ଭାବରେ ଇଣ୍ଟରଫେସ୍ ରହିବ। ସିମ୍ପଲି ଆପଣ ତାକୁ ରାଇଟ୍ ସାଇଡ଼୍କୁ ସ୍ୱିପ୍ କରିକି ତାପରେ ଏଠି ଆପଣଙ୍କ ଗେଟ୍ ଷ୍ଟାର୍ଟେଡ଼୍ ଗୋଟେ ଅପ୍ସନ୍ ଆସିବ, ସିମ୍ପଲି ଆପଣ ଗେଟ୍ ଷ୍ଟାର୍ଟେଡ଼୍ରେ ଓକେ କରିବେ। ତାପରେ ଏଇଠି ଆପଣଙ୍କୁ ପାସୱାର୍ଡ଼ ଦେବା ପାଇଁ କହିବ, ତ ସିମ୍ପଲି ମୁଁ ଏଠି 1, 2, 3, 4 ଦେଉଛି କନଫର୍ମ କରିବା ପାଇଁ, 1, 2, 3, 4 ଦେଉଛି। ଏବେ ସେଭ୍ ଉପରେ ଓକେ କରିଦେଲି, ତ ଦେଖିପାରୁଛ ନେକ୍ସଟ ଇଣ୍ଟରଫେସ୍ ମୋ ଆଗରେ ପୁରା ଗୁଗଲ୍ ଅନ୍ ହୋଇଗଲା। ତ ସିମ୍ପଲି ଏଇ ଗୁଗଲ୍ରେ ମୁଁ ଯଦି ଆସିକି ଏଠି ଯେଉଁ ସର୍ଚ୍ଚ ବାର୍ରେ ଆସିକି 1, 2, 3, 4 ସର୍ଚ୍ଚ କରୁଛି, ତାପରେ ଓକେ କରୁଛି, ତାପରେ ଆପଣ ଦେଖିପାରୁଥିବେ ଆପଣଙ୍କ ଆଗରେ ପୁରା ଗୋଟେ ଅଲଗା ପ୍ରକାର ଇଣ୍ଟରଫେସ୍ ପଳାଇ ଆସିଲା। ଏଠି ପ୍ଲିଜ୍ ଆଡ଼୍ ଏ ଫୋଲ୍ଡର୍, ସିମ୍ପଲି ମୁଁ ତାପରେ ଓକେ କଲି, ଆଉ ଏଠି ମନେକର ମୁଁ ନାଁ ଦେଇଦେଲି ୟୁଟ୍ୟୁବ୍, ତ ୟୁଟ୍ୟୁବ୍ ଦେଇକି କନଫର୍ମ କରିଦେଲି। ତ ଆର କାମ କ'ଣ ମୁଁ ଆପଣଙ୍କୁ କହିଦେଉଛି, ସିମ୍ପଲି ଆପଣ ଗୋଟେ ଫୋଲ୍ଡର୍ କ୍ରିଏଟ୍ କରିଦେବେ, ତାପରେ ଏଠି ପ୍ଲସ୍ ଆଇକନ୍ରେ ଓକେ କରିବେ। ଏଠି ଆପଣଙ୍କୁ ଫଟୋ ଭିଡ଼ିଓ ଫୋଲ୍ଡର୍ ଯାହା ଚାହିଁବେ ଆ ଭିତରେ ଆପଣ ହାଇଡ଼୍ କରି ରଖିପାରିବେ। ଏ ଯେଉଁ ହାଇଡ଼୍ କରିବେ ତାହା ଆପଣ ଗ୍ୟାଲେରୀରେ ଶୋ କରିବନି, ପୁରା ଆପଣଙ୍କର ଯାହା ବି ଫଟୋ ଯେଭଳିଆ ଭିଡ଼ିଓ ଆପଣ ଚାହିଁବେ ଆପଣ ଆ ଭିତରେ ଆସିକି ସେଭ୍ କରିପାରିବେ। ଏ ଫଟୋ ଆଉ ଭିଡ଼ିଓ ଆପଣ ଗ୍ୟାଲେରୀରେ ଶୋ କରିବନି, କି ଆପଣ ମଧ୍ୟ କୌଣସି ବି ସାଙ୍ଗ ଡାଉଟ୍ କରିବ ନିଜେ ଆପଣଙ୍କର ଗୁଗଲ୍ ଭିତରେ ଆସିକି ଆପଣ ଆପଣଙ୍କ ଫଟୋ ଭିଡ଼ିଓ ସିକ୍ରେଟ୍ ଫଟୋ ସିକ୍ରେଟ୍ ଭିଡ଼ିଓ ଲୁଚେଇକି ରଖିଛନ୍ତି। ଖାଲି 1, 2, 3, 4 ଲେଖିଲେ ଆସିବନି, ଆପଣ ଯେଉଁ ଆପ୍ଲିକେସନ୍ ଡାଉନଲୋଡ଼୍ କରିସାରିଲା ପରେ ମନେ ଥିବ ଯେଉଁ ପାସୱାର୍ଡ଼ଟି ମୁଁ ଆପଣଙ୍କୁ ଦେଇଥିଲି 1, 2, 3, 4, ତା ଜାଗାରେ ଆପଣ ଯେଉଁ ପାସୱାର୍ଡ଼ଟି ରଖିବେ ସେଇ ପାସୱାର୍ଡ଼ଟି ଯଦି ଆସିକି ଗୁଗଲ୍ରେ ସର୍ଚ୍ଚ କରୁଛନ୍ତି ଆପଣଙ୍କର ଗୁଗଲ୍ କ୍ରୋମ୍ ଭିତରେ ନୁହଁ, ଏଇ ଆପ୍ଲିକେସନ୍ଟି ଡାଉନଲୋଡ଼୍ କରିସାରିଲା ପରେ ଏଥିରେ ଯେଉଁ ଗୁଗଲ୍ ବାହାରିବ ସେଇ ଗୁଗଲ୍ରେ ଆସିକି ଯଦି ଯେଉଁ ପାସୱାର୍ଡ଼ଟି ରଖୁଛନ୍ତି ସେଇଟା ଆସି ସର୍ଚ୍ଚ କରୁଛନ୍ତି, ତାପରେ ଆପଣଙ୍କ ଆଗରେ ଏଇଭଳିଆ ଇଣ୍ଟରଫେସ୍ ରହିଯିବ। ଏଇ ଆପ୍ଲିକେସନ୍କୁ ଯଦି ପ୍ଲେ ଷ୍ଟୋର୍ ଡାଉନଲୋଡ଼୍ କରିବା ପାଇଁ ଚାହୁଁଛନ୍ତି ସିମ୍ପଲି ପ୍ଲେ ଷ୍ଟୋର୍କୁ ଆସନ୍ତୁ ଆଉ ସିକ୍ରେଟ୍ ଗ୍ୟାଲେରୀ ଲେଖିକି ସର୍ଚ୍ଚ କରିଦିଅନ୍ତୁ, ଆପଣଙ୍କ ଆଗରେ ପୁରା ଆପ୍ଲିକେସନ୍ଟି ପଳାଇ ଆସିବ। ଆପଣ ସେଠୁ ଇନଷ୍ଟଲ୍ କରିକି ମଧ୍ୟ ଆପ୍ଲିକେସନ୍କୁ ଡାଉନଲୋଡ଼୍ କରିପାରିବେ, ନହେଲେ ଭିଡ଼ିଓ ତଳେ ମଧ୍ୟ ଡିସ୍କ୍ରିପ୍ସନ୍ରେ ଆପ୍ଲିକେସନ୍ ଲିଙ୍କ୍ ଅଛି, ସେଠୁ ଚାହିଁଲେ ବି ଡାଉନଲୋଡ଼୍ କରିପାରିବେ। ତ ଆଶା କରୁଛି ଆପଣଙ୍କ ପାଇଁ ଆଜିର ଭିଡ଼ିଓ ବହୁତ ସାରା ହେଲ୍ପଫୁଲ୍ ରହିବ। ଯଦି ଭିଡ଼ିଓ ପସନ୍ଦ ଲାଗିବ ତ ଲାଇକ୍ କମେଣ୍ଟ ସେୟାର୍ ଆମ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ତ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।